ସମସ୍ତ ଦର୍ଶକଙ୍କୁ ଏବଂ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ସୁଖ ଦୁଃଖ ବିଷୟରେ କିଛି କଥା କହିବୁ କି ସୁଖ କାହାକୁ କୁହାଯାଏ ଏବଂ ଦୁଃଖ କାହାକୁ କୁହାଯାଏ ବା ସୁଖ ଦୁଃଖର ବାସ୍ତବିକ ପରିଭାଷା କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ସୁଖ ଦୁଃଖର କୌଣସି ପ୍ରକାର ନିଜର ଅସ୍ତିତ୍ୱ ନଥାଏ। ସୁଖ ଦୁଃଖର କୌଣସି ପ୍ରକାର ଆଧାର ନଥାଏ। କେବଳ ମନୁଷ୍ୟର ଭାବନାର ଏକ ପରିଣାମ ହେଉଛି ସୁଖ ଦୁଃଖ। ସବୁବେଳେ ନିଜର ବିଶେଷ ଅନୁଭବ ଦ୍ୱାରା ତଥା ମାନସିକ ସ୍ଥିତି ଦ୍ୱାରା ହିଁ ସୁଖ ଦୁଃଖ ଜନ୍ମ ହୋଇଥାଏ। କାରଣ ଯେଉଁ ସମୟରେ, ଯେଉଁ ପରିସ୍ଥିତିରେ ଜଣେ ମଣିଷ ଖୁସି ହୋଇଥାଏ, ଠିକ୍ ସେହି ସମୟରେ, ଠିକ୍ ସେହି ପରିସ୍ଥିତିରେ ଅନ୍ୟ ଜଣେ ମଣିଷ ଦୁଃଖ ମଧ୍ୟ ଅନୁଭବ କରିଥାଏ। ଆପଣମାନେ ଜାଣିଛନ୍ତି ଯେ ଏ ଦୁନିଆରେ କିଛି ଲୋକମାନେ ଥାନ୍ତି, ଯେଉଁମାନେ ଅନ୍ୟକୁ ଅତ୍ୟଧିକ ନିଜର ଭାବି ନିଅନ୍ତି, ଅତ୍ୟଧିକ ଆପଣାର ଭାବି ନିଅନ୍ତି ଆଉ ବିଭିନ୍ନ ପ୍ରକାର ଆବଶ୍ୟକତାର ଆଦାନ ପ୍ରଦାନ ଆରମ୍ଭ କରିଥାନ୍ତି। ଯେତେବେଲେ ପର୍ଯ୍ୟନ୍ତ ଜଣେ ଅନ୍ୟଠାରୁ ଦେବା ନେବା ଚାଲିଥାଏ, ସେତେବେଲେ ପର୍ଯ୍ୟନ୍ତ ସୁଖର ଅନୁଭବ ହୋଇଥାଏ। କିନ୍ତୁ ଯେତେବେଲେ ଅନ୍ୟଠାରୁ ନିଜର ଆଶା ପୂରଣ ହୁଏ ନାହିଁ, ନିଜର ଇଚ୍ଛା ମୁତାବକ ପଦାର୍ଥ ମିଳେ ନାହିଁ, ସେତିକି ବେଳେ ଆମକୁ ଦୁଃଖ ଅନୁଭବ ହୋଇଥାଏ। ସବୁବେଳେ ମନେ ରଖିଥିବେ ଯେ ସାଧାରଣତଃ ଅନୁକୂଳ ପରିସ୍ଥିତିରେ ସୁଖୀ ଏବଂ ପ୍ରତିକୂଳ ପରିସ୍ଥିତିରେ ଦୁଃଖୀ ହେବାର ମନୁଷ୍ୟର ଏକ ସ୍ୱଭାବ ହୋଇଯାଇଛି। ନିଜର ଉନ୍ନତିରେ, ନିଜର ଲାଭରେ ଏବଂ କୌଣସି କାର୍ଯ୍ୟର ଫଳପ୍ରାପ୍ତି ହେଉଥିବା ମୁହୂର୍ତ୍ତରେ ଆମେ ବହୁତ ଖୁସି ହୋଇଥାଉ। କିନ୍ତୁ ଯେତେବେଳେ ଏହାର ବିପରୀତ ହୋଇଥାଏ, ସେତିକି ବେଳେ ଆମେ ଦୁଃଖ ଅନୁଭବ କରିଥାଉ। ଯଦି ଏସବୁକୁ ହଟାଇ ଦିଆଯାଏ, ତାହେଲେ ସୁଖ ଦୁଃଖର କୌଣସି ଅସ୍ତିତ୍ୱ ରହିବ ନାହିଁ। ସଦାସର୍ବଦା ଏହି କଥାକୁ ମନେ ରଖିଥିବେ ଯେ ସୁଖ ଦୁଃଖର ସମ୍ବନ୍ଧ ମନୁଷ୍ୟର ଭାବନାତ୍ମକ ସ୍ଥିତି ସହ ସବୁବେଳେ ଯୋଡ଼ି ହୋଇ ରହିଥାଏ। ମନୁଷ୍ୟର ଭାବନା ଯେପରି ହେବ, ସୁଖ ଦୁଃଖର ଅନୁଭବ ସେହି ରୂପରେ ହେବ। ଯାହା ପାଖରେ ମହାନ ଅନୁଭବ ଭଳି ଦିବ୍ୟ ଜ୍ଞାନ ଥିବ, ସେ ସବୁବେଳେ ଖୁସିରେ ରହିବ। କଣ୍ଟାରେ ବି ସେ ଫୁଲ ଭଳି ହସି ହସି ଖୁସିରେ ରହିପାରିବ। କିନ୍ତୁ ଏହାର ବିପରୀତ ଯେଉଁ ବ୍ୟକ୍ତିର ସ୍ୱଭାବ ସଂକୀର୍ଣ୍ଣମନା ହୋଇଥିବ, ହୀନ ଭାବନା ଯୁକ୍ତ ହୋଇଥିବ, ସେ ସବୁବେଳେ ଦୁଃଖରେ ଭଣ୍ଡାର ଅନୁଭବ କରିବ। ସେ ସବୁବେଳେ ଦୁଃଖରେ ଜୀଇଁବ ଏବଂ ଦୁଃଖରେ ବଞ୍ଚିବ। ସେଥିପାଇଁ ସବୁବେଳେ ମନେ ରଖିଥିବେ ଯେ ଦୁର୍ଭାବନା ହିଁ ଦୁଃଖର କାରଣ। ସେହି କାରଣ ଯୋଗୁଁ ଆପଣମାନେ ସବୁବେଳେ ନିଜ ପାଖରୁ ଦୁର୍ଭାବନାକୁ, ଦୁର୍ଗୁଣକୁ ଦୂରରେ ରଖନ୍ତୁ। କିନ୍ତୁ ଏ ସଂସାରର ନିୟମ ଅତି କଠୋର। ଏଠାରେ ସମସ୍ତ ପ୍ରକାର ପରିସ୍ଥିତି ପ୍ରଭାବ ଚାଲି ରହିଥାଏ। ସମୟ ଅନୁସାରେ ପ୍ରାପ୍ତ ହେଉଥିବା ପରିସ୍ଥିତିକୁ ସ୍ୱାଗତ କରି ଦୃଢ଼ତାର ସହ ସାମ୍ନା କରିବା ହେଉଛି ଦୁଃଖର ଦ୍ୱନ୍ଦ୍ୱକୁ କାବୁ କରିବା। ଅନେକ ଥର ଯାହାକୁ ଆମେ ସୁଖ ଶାନ୍ତି ବୋଲି ଭାବିଥାଉ, ତାହା ହିଁ ସବୁବେଳେ ବେଳେ ବେଳେ ଦୁଃଖର କାରଣ ମଧ୍ୟ ହୋଇଥାଏ। କିଛି ଲୋକମାନେ ଭାବିଥାନ୍ତି ଯେ ଆମୋଦ ପ୍ରମୋଦରେ ବଞ୍ଚିବା ହେଉଛି ସୁଖ ଶାନ୍ତି। କିନ୍ତୁ ଆମୋଦ ପ୍ରମୋଦରେ ବଞ୍ଚିବା ବ୍ୟକ୍ତି ସମୟ ଆସିଲେ ଅନେକ ଦୁଃଖ ପାଇଥାନ୍ତି। ସବୁବେଳେ ମନେ ରଖିଥିବେ ଯେ ଯେଉଁ କାମ ଆପଣଙ୍କୁ ଆଜି ସୁଖ ପ୍ରଦାନ କରୁଛି, ସମୟ ଆସିଲେ ସେ କାମ ଯୋଗୁଁ ଆପଣ ଦୁଃଖ ମଧ୍ୟ ଅନୁଭବ କରିପାରନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିଥିବେ ଯେ ଯେଉଁ କାମ ଆଜି ଆପଣଙ୍କୁ ସୁଖ ପ୍ରଦାନ କରୁନାହିଁ, ସମୟ ଆସିଲେ ସେହି କାମ ଯୋଗୁଁ ଆପଣ ସୁଖ ମଧ୍ୟ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସୁଖ ଦୁଃଖ ବିଷୟରେ ଏତିକି ଆଲୋଚନା ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ। ଏହି ଏମିତି ନୂଆ ନୂଆ କଥା ଶିଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଏଇ ଭିଡ଼ିଓ ଦ୍ୱାରା କିଛି ଯଦି ଆପଣଙ୍କୁ ଶିକ୍ଷା ମିଳିଛି, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। କାରଣ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ସେଥିପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।